କିଡନୀ ଖରାପ ପୂର୍ବରୁ ଶରୀର ଦେଇଥାଏ ଏହି 6ଟି ଲକ୍ଷଣ, ଜାଣି ନ ପାରିଲେ ଯାଇପାରେ ଜୀବନ। ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ, କିଡନୀ ହେଉଛି ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ। ଶରୀରର ବହୁବିଧ କାର୍ଯ୍ୟ କରିବା ପ୍ରମୁଖ ଭୂମିକା ଆମ ଶରୀରରେ ଥିବା କିଡନୀ ନିଭାଇଥାଏ। ତେବେ ଆମ ଶରୀରରେ ଥିବା ଦୁଇଟି କିଡନୀ ମଧ୍ୟରୁ ଯଦି ଗୋଟିଏ କିଡନୀ ଖରାପ ହୋଇଯାଇଥାଏ, ତେବେ ଅନ୍ୟ ଏକ କିଡନୀ ଦ୍ୱାରା ଶରୀର ମଧ୍ୟର କିଛି କିଛି କାର୍ଯ୍ୟ ତ ହୋଇଯାଇଥାଏ। ହେଲେ ଯଦି ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥାଏ, ତେବେ ମନୁଷ୍ୟ ବଞ୍ଚିବା କଷ୍ଟକର ହୋଇଯାଇଥାଏ। ତେବେ କିଡନୀ ଖରାପ ହେବା ପୂର୍ବରୁ ଶରୀରକୁ ଦେଉଥିବା ପାଞ୍ଚଟି ଲକ୍ଷଣ ବିଷୟରେ ଚାଲନ୍ତୁ ଆଲୋଚନା କରିବା। କିଡନୀ ଖରାପ ହେବା ପୂର୍ବରୁ ଦେଉଥିବା ଲକ୍ଷଣ ଗୁଡ଼ିକ ହେଉଛି, ଯଦି କୌଣସି ବ୍ୟକ୍ତି 30 ବର୍ଷ ବୟସ ପୂର୍ବରୁ ହାଇ ବ୍ଲଡ ପ୍ରେସରରେ ଶିକାର ହୋଇଥାଏ, ତେବେ ଏ ନେଇ ଡାକ୍ତରଙ୍କ ତୁରନ୍ତ ପରାମର୍ଶ ନେଇଯିବା ନିତାନ୍ତ ଜରୁରୀ ଅଟେ। କାରଣ ଏହା କିଡନୀ ଡ୍ୟାମେଜ ହେବାର ମଧ୍ୟ ବହୁ ସମୟରେ ସଂକେତ ଦେଉଥାଏ। ଦ୍ୱିତୀୟରେ, ଯଦି ପରିସ୍ରା ପେନ ଯୁକ୍ତ ହେଉଥିବ, ତେବେ ଏହା ମଧ୍ୟ ଏକ କିଡନୀ ଖରାପ ହେବାର ସଂକେତ ମଧ୍ୟରୁ ଏକ ହୋଇଥାଏ। ତୃତୀୟରେ, ଯଦି ଶରୀରର କୌଣସି ଅଙ୍ଗ ସର୍ବାଧିକ ମାତ୍ରାରେ ଫୁଲି ଯାଉଥାଏ, ବିଶେଷ କରି ପାଦ ଗୁଡ଼ିକ ମୋଟା ମୋଟା ହେଉ ଯାଇଥାଏ, ତେବେ ଏ ପ୍ରତି ଜମାରୁ ମଧ୍ୟ ହେଳା କରିବା ଉଚିତ ନୁହେଁ। କାରଣ ଯେତେବେଳେ କିଡନୀ ଖରାପ ହେବାକୁ ଆରମ୍ଭ କରିଥାଏ, ସେତେବେଳେ ବ୍ଲଡର ଠିକ ଭାବେ ବିଶୁଦ୍ଧକରଣ ହୋଇପାରୁନଥାଏ। ତେଣୁ ବ୍ଲଡର ସଠିକ ଚଳାଚଳ ଅଭାବ କାରଣରୁ କୌଣସି ଅଙ୍ଗରେ ଜମାଟ ବାନ୍ଧି ଏଭଳି ସ୍ଥିତି ଆସିଥାଏ। ଚତୁର୍ଥରେ, ଯଦି କୌଣସି କାମ କରିବା ପୂର୍ବରୁ ଶୀଘ୍ର ଥକି ପଡୁଛନ୍ତି, ବାରମ୍ବାର ଥକାପଣ ସହ ହାଲିଆ ଲାଗୁଥାଏ, ତେବେ ଏହା କିଡନୀ ଡ୍ୟାମେଜ ସହ ଅନ୍ୟ କୌଣସି ଶରୀର ମଧ୍ୟରେ ସୃଷ୍ଟି ହେଉଥିବା ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଯଦି ଶୀତ ଋତୁ ନଥାଇ ମଧ୍ୟ ଆପଣଙ୍କ ଶରୀରକୁ କିଛି ଦିନ ଧରି ଲଗାତାର ଥଣ୍ଡା ଲାଗୁଥାଏ, ତେବେ ଏହାକୁ ଜମାରୁ ମଧ୍ୟ ଅଣଦେଖା କରି ନିଜ ଶରୀରକୁ ବିପଦମୁଖୀ କରନ୍ତୁ ନାହିଁ। ତେବେ ଏହି ଉପରୋକ୍ତ ଲକ୍ଷଣ ଯଦି କୌଣସି ବ୍ୟକ୍ତିଙ୍କ ଶରୀରରେ ଅନୁଭୂତ ହେଉଥାଏ, ତେବେ ଏ ନେଇ ଡାକ୍ତରଙ୍କ ପରାମର୍ଶ ନେଇଯିବା ଅତ୍ୟନ୍ତ ଜରୁରୀ ଅଟେ। କାରଣ ଏହି ସମସ୍ତ ଲକ୍ଷଣ କିଡନୀ ଖରାପ ହେବ ପୂର୍ବରୁ ଶରୀରରୁ ପୂର୍ବରୁ ଦର୍ଶାଇ ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।